ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଗୁହାଳ ଘରେ ଖସିଲା କ୍ଷେପଣାସ୍ତ୍ରର ଭଙ୍ଗା ଖଣ୍ଡ ପରୀକ୍ଷଣ ବେଳେ ଜନବସତିରେ ଖସି ପଡ଼ିଛି କ୍ଷେପଣାସ୍ତ୍ରର ଭଗ୍ନାବଶେଷ କ୍ଷେପଣାସ୍ତ୍ର ପରୀକ୍ଷଣ ବେଳେ ଜନବସତି ମଧ୍ୟରେ ପଡ଼ିଲା କ୍ଷେପଣାସ୍ତ୍ରର ଭଗ୍ନାବିଶେଷ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ପଞ୍ଚାୟତର ମହାରଦ୍ରପୁର ଆଡ଼ିଆ ଗ୍ରାମରେ ଏହା ପଡ଼ିଥିଲା ଏହା ଜଣେ ଗ୍ରାମବାସୀଙ୍କ ଗୁହାଳ ଘରେ ପଡ଼ିଥିଲା ବେଳେ ସେଠାରେ 3 ଫୁଟର ଗାତ ସୃଷ୍ଟି ହୋଇଥିଲା ଏହା ପଡ଼ିବା ସମୟରେ ପ୍ରଚଣ୍ଡ ଶବ୍ଦ ହେଉଥିଲା ବେଳେ ଲୋକମାନେ ଆତଙ୍କିତ ହୋଇ ଘରୁ ବାହାରି ଆସିଥିଲେ ସୂଚନା ଅନୁସାରେ ଗତକାଲି ଚାନ୍ଦିପୁରର କ୍ଷେପଣାସ୍ତ୍ର ପରୀକ୍ଷା ସମୟରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିର୍ଦ୍ଦିଷ୍ଟ କକ୍ଷପଥରେ ନଯାଇ ଗ୍ରାମରେ ଖସି ପଡ଼ିଥିଲା କ୍ଷେପଣାସ୍ତ୍ରର ଅଂଶବିଶେଷ ଯାହାଫଳରେ ଲୋକମାନେ ଆତଙ୍କିତ ହୋଇ ଘରୁ ବାହାରି ଖୋଲା ସ୍ଥାନକୁ ପଳାଇ ଯାଇଥିଲେ କ୍ଷେପଣାସ୍ତ୍ରର ଭଗ୍ନାବିଶେଷଟି ଓଜନ 60 କେଜିରୁ ଉର୍ଦ୍ଧ୍ୱ ହୋଇଥାଏ ପରି ବୋଲି ଜଣାପଡ଼ିଛି ତେବେ କୌଣସି ଧନଜୀବନ ହାନି ହୋଇନଥିଲା ବେଳେ ଗୋଟିଏ ଛୋଟ ବାଛୁରୀ ଦେହରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି ଯାହାଫଳରେ ବାଛୁରୀ ନାକରୁ ରକ୍ତ ବାହାରୁଥିବାର ଦେଖିବାକୁ ମିଳିଛି ଘଟଣାସ୍ଥଳରେ ITR ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ନିଶ୍ଚିତ ଭାବରେ ଯେଉଁ ପଡ଼ିଛି ତ ଗାତ ବଡ଼ ଗାତ ଆମେ କହିପାରିବା 3 ଫୁଟର ଗାତ ସୃଷ୍ଟି ହେଉଛି ଛୋଟ ବାଛୁରୀ ଦେହରେ ହିଁ ଚୋଟ ଲାଗିଛି ଯାହାଫଳରେ ଆଘାତ ଲାଗିଥିଲା ଫଳରେ ତା'ର ନାକରୁ ରକ୍ତ ବହି ପଡ଼ିଛି ଆଉ କାହାରି କିଛି ହେଇନାହିଁ ଜନବସତିରେ କିଛି ହେଇନାହିଁ କୌଣସି କ୍ଷତି ମଧ୍ୟ ହେଇନାହିଁ ଲୋକଙ୍କର କୌଣସି କ୍ଷତି ହେଇନାହିଁ ଯେଉଁଟା ଚାନ୍ଦିପୁରର ଯେଉଁ ଟେଷ୍ଟ ହେଉଥିଲା ସେହି ସମୟରେ ହିଁ ଖସି ପଡ଼ିଥିଲା ତ ଆପଣମାନଙ୍କୁ ଏହି ଭଗ୍ନାବିଶେଷ ବିଷୟରେ ଯେଉଁ ରହିଛି ଆମର ଚାନ୍ଦିପୁର ବାଲେଶ୍ୱର ସେଇଠାରେ ହିଁ ଯେଉଁ କ୍ଷେପଣାସ୍ତ୍ର ପରୀକ୍ଷା ହେଉଥିଲା ସେତେବେଳେ ହିଁ ଖସି ପଡ଼ିଥିଲା ଏହି ଖଣ୍ଡଟି ଯାହାଫଳରେ ଏମିତିକା ଆତଙ୍କ ସୃଷ୍ଟି ହୋଇଥିଲା ଲୋକମାନଙ୍କ ଭିତରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କୌଣସି କ୍ଷୟକ୍ଷତି ସେମିତି କିଛି ହେଇନାହିଁ କେବଳ ଛୋଟ ବାଛୁରୀର ହୋଇଛି ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ ଯଦି ମିଳିଥିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କ୍ଷେପଣାସ୍ତ୍ର ବିଷୟରେ ଆପଣ କିଛି ଜାଣିଛନ୍ତି କି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ରହୁଛି ନମସ୍କାର